ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବା ପାଇଁ ଯାଉଛି ଜହ୍ନି ଓ ଆଳୁର ଗୋଟେ ରେସିପି। ତ ସେଥିପାଇଁ ଏଠି ମୁଁ 4ଟା ଖଣ୍ଡେ ଜହ୍ନି ଓ 2ଟି ଆଳୁ ନେଇଛି। ହାଫ୍ କିଲୋ ଖଣ୍ଡେ ହେବ ଜହ୍ନି ନେଇଛି ଓ 2ଟି ଆଳୁ ନେଇଛି। ତ ଚାଲନ୍ତୁ, ଏଇ ଜହ୍ନି ଓ ଆଳୁକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ନେଇଛି ଜହ୍ନି ଓ ଆଳୁକୁ ଓ ଭଲ କରି ଧୋଇ ନେଇଛି। ତାପରେ ଏଠିରେ ମୁଁ ଗୋଟେ କରେଇ ବସେଇ ନେଇଛି ଓ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଆମେ ସେଥିରେ ପ୍ରଥମେ ଆଳୁକୁ ଦେଇଦେବା ଓ ଆଳୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଟିକେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଜହ୍ନିକୁ ଦେଇଦେବା। ସବୁ ଜହ୍ନିକୁ ଦେଇ ଭଲ କରି ଆମେ ଭାଜି ନେବା ଜହ୍ନି ଓ ଆଳୁକୁ। ତାପରେ ଏଠି ମୁଁ ଗୋଟେ ମସଲା ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ 2 ଚାମଚ, 1.5 ଚାମଚ ଖଣ୍ଡେ ପୋସ୍ତ ଦେଇଛି, 7ରୁ 8 କଲା ରସୁଣ, ଛୋଟ ଖଣ୍ଡେ ଅଦା ଓ 2ଟି କଞ୍ଚା ଲଙ୍କା ଦେଇଛି। ତାପରେ ସେଥିରେ ଟିକେ ପାଣି ଦେଇ ଏ ମସଲାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେବି। ତାପରେ ଦେଖନ୍ତୁ, ଏବେ ଜହ୍ନି ଓ ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରି ନେବି। ଦେଖନ୍ତୁ, ତାପରେ ସେଇ କରେଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ତାତିଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ ପିଆଜ ଦେଇଦେବା। ଏଠାରେ ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି ଓ ପିଆଜକୁ ଭଲ କରି ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଏବେ ଭାଜି ହୋଇଗଲାଣି ଭଲ କରି। ତ ଆମେ ଏବେ ଏଥିରେ ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି, ତାକୁ ଦେଇ ଭଲ କରି ଟିକେ ଭାଜି ନେବା। ତାପରେ ଆମେ ଯେଉଁ ବାଟିକି ରଖିଛୁ ମସଲାରୁ 4-5 ଚାମଚ ଖଣ୍ଡେ ମସଲା, ଆମେ ଯେଉଁ ପୋସ୍ତ, ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ବାଟିକି ନେଇଛି, ସେଥିରୁ ଦେଇଦେବା ଓ ସବୁକୁ ଭଲ ଭାବରେ ଏଇଭଳି ଭାବରେ ଆମେ ଭାଜି ନେବା। ମସଲାକୁ ଭଲ କରି ଟିକେ କଷି ନେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ କରି ଟିକେ ଭାଜି ନେବା। ମସଲାକୁ ଭଲ ଭାବରେ ଆମେ ଭାଜି ନେବା ଓ ତାକୁ ଟିକେ କଭର୍ କରି ନେବା। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି ଓ ମସଲା ଭଲ ଭାବରେ ଭାଜି ହୋଇଗଲାଣି। ତାପରେ ଏଥିରେ ମୁଁ 1 ଚାମଚ ମସଲା ଗୁଣ୍ଡ ଦେଇଛି, କରି ପାଉଡ଼ର। ତାକୁ ଦେଇ ଭଲ କରି ଆମେ ମିଶାଇ ନେବା। ତାପରେ ଆମେ ଯେଉଁ ଭାଜିକି ରଖିଛୁ ଜହ୍ନି ଓ ଆଳୁକୁ ସେଥିରେ ଦେଇଦେବା ଓ ସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ମସଲା ଓ ପରିବା ସବୁ ଭଲ କରି ମିଶିଯିବ। ତାପରେ ଆମେ ତାକୁ 2ରୁ 3 ମିନିଟ୍ ଯାଏ ଘୋଡ଼େଇ ଦେବା। ଆଳୁ ଜହ୍ନିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଜହ୍ନି ଓ ଆଳୁ ଭଲ ଭାବରେ ସିଝିଗଲାଣି ଓ ଆମର ତରକାରୀ ମଧ୍ୟ ଫୁଟିଗଲାଣି ଓ ପ୍ରସ୍ତୁତ ହୋଇଗଲାଣି ଆମର ଜହ୍ନି, ଆଳୁ ଓ ପୋସ୍ତର ତରକାରୀ। ତ ଆପଣମାନେ ବି ଥରେ ନିଶ୍ଚୟ ଏହି ତରକାରୀକୁ ବନେଇକି ଖାଆନ୍ତୁ। ଏହା ରୁଟି, ଭାତ ସବୁଥିରେ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।